ତୁ ବାବା କେହି ସାହାଯ୍ୟ ହଉ ବୁଢ଼ା ବୁଢ଼ୀ ଆଉ ପଚାର ଆମେ ଏଇଠି ବସିକି ସେମିତି ରହିଛୁ ପେଟକୁ। ତୁମେ ଖାଇବ କୋଉଠି କ'ଣ ତୁମର କୋଉଠି? କରିବାକୁ ତ ଜାଗା ନାହିଁ ସବୁ ବୁଢ଼ା ବୁଢ଼ୀ ବେଶର ଜାଣିନି ମଜା ଆସିଲେନି ଟିକେ ଖାଇବ ସିଏ କହିଲେ କ'ଣ ତେବେ ହାତ ବଢ଼େଇ ଘର ଏଇଭଳିଆ ଭାଙ୍ଗିଛି, ଶୋଇବ କୋଉଠି କ'ଣ କେମିତି? ନା ଏଇଠି ରାତି ଦିନ କିବା ଏଇଠି ବସିଛୁ, ଟିକେ ଛାଡ଼ିଲା ଯେମିତି ବସିଛୁ। ଏଇ ପଳେଇଥିଲୁ ତାଙ୍କ ଘରକୁ, ଏଇ ଆସିକି ସକାଳୁ ବଇଛୁ ଏଠି। ଆଉ କ'ଣ କରିବୁ? ଆଉ ପୁଅ ଛୁଆ ତ ଆମ କଥାରେ ନାହାନ୍ତି କି ଆମକୁ କେହି ପଚାରିବା କଥା ଆଉ ନାହିଁ। କିଛି ସାହାଯ୍ୟ ମିଳୁନି, କିଛି ସାହାଯ୍ୟ ମିଳୁନି। ପୁଅ କତରୁ ମିଳୁନି କି ଝିଅ କତରୁ ମିଳୁନି କି ଗାଁରେ ନାହିଁ କି ଗଣ୍ଡାରେ ନାହିଁ, କୋଉଠି ଆମେ ଏଠି ଚୁପଚାପ ବସିଛୁ। ହଉ ହେଲା ସତ ଆଉ କ'ଣ କରିବୁ? ଦୁଃଖ ତ ତେଣିକି ଯଦି ପାଣି ପିଇ ଗଡ଼ିକି ମରିଯାଉ ଭାସିଯାଉ ମରିଗଲେ ଆମେ ଚାହୁଁଛୁ ଜୀବନଟା ଚାଲିବ ଭଲ। ନା ମରିଯିବ କାହିଁ? ହଁ ବାବା ସେତିକି ତ ଏତିକି ଚଳି କରିଦେବୁ ଯେତିକି ଶାନ୍ତି ପାଉଛି। ପୁଅ ବୋଉ କାଲି ବାବୁ ଏତେ ମୋତେ ଡାକିଲା, ମୋତେ କାନ୍ଦ ମାରିଲା କାନ୍ଦିକିନି ଫେର କ'ଣ କରି ମୁଖ ପୋଛି ଦେଇ ମନକୁ ବୁଝେଇକିନି ଯାଇକି ସେଠି ବସେନି ହାତ ଖଣ୍ଡେ କହିଲା କାହିଁକି ଅପାଟି କରୁଛୁ? ହଁ ଛାଡ଼, ମନ ଦୁଃଖ କରମା, କନ୍ଦାକଟା କରମା, ଯାହା ହେଇଛି ଦେଖିବା କ'ଣ ବ୍ୟବସ୍ଥା କରିବା ଆଉ। ସେତିକି